ଦେଖନ୍ତୁ ଆମକୁ ତ ନାଇଁ ଲାଗବାର କି ତିନି ମାସ ଭିତରେ ସରବା ବୋଲିକିନା, କାରଣ ତିନି ମାସ ଭିତରେ ଯଦି ସରବାର ଥିତା କମ୍ ସେ କମ୍ 30% କାମ ସରି ସାରତା। ଏବେ ତ 2% କାମ ବି ଆରମ୍ଭ ନାହିଁ, ମାନେ ମାସେ ଭିତରେ ମାସେ ବିତିଗଲାଣି 1-2% କାମ ଆରମ୍ଭ ନାହିଁ, ଆଉ ଏଇଟା ତିନି ମାସ ଭିତରେ ଯେତେବେଳେ ବର୍ଷ ବର୍ଷ ଲାଗିଯିବା, ପାଖାପାଖି ବର୍ଷେରୁ ଉର୍ଦ୍ଧ୍ୱ ଲାଗବା ବୋଲି ଲାଗୁଛେ, କାରଣ ଯେନ୍ ହିସାବରେ କାମ ତ ଗତି କରୁଛେ ସେଇଟା ନାଇଁ ଲାଗବାର କି ତିନି ମାସ ଭିତରେ ସମାପ୍ତ ହବା ବୋଲିକିନା। ସରଲାନ ସମିଆ ହେଲେ ନାଇଁ ସରବାର କାମ, କେବେ ସରବା ଫାର୍ମ ରୋଡ଼ ବନା କାମ, ଖାଲି ଗାତ ଖୁଲି ଚୁପ ପୂର୍ତ୍ତ ବିଭାଗ, ଅଧା ଘଣ୍ଟା ରାସ୍ତାକେ 5-10 କିଲୋମିଟର ବୁଲିକିନା ଯାଉଛନ୍ ଲୋକ, କାମନେ ଡେରି ଲାଗିରି ବଢ଼ୁଛେ ଲୋକଙ୍କର ଅସନ୍ତୋଷ। ଏଇଟା ହଉଛେ ସମ୍ବଲପୁର ସହର ମୁଦିପଡ଼ା ଛକନୁ ଖେତରାଜପୁର ଷ୍ଟେସନ କେ ଫାର୍ମ ରୋଡ। ଗଲା ଡେଢ ମାସ ହେଲା ଚାନା ଆନା ବନ୍ଦ ଅଛେ। ଫାର୍ମ ରୋଡ ନେ ଥିବାର ଧୋବି ଜୋର ନାଲାନେ ଗୁଟେ ପୁଲିଆ ବନାବାର ଲାଗି ପୂର୍ତ୍ତ ବିଭାଗ January 27 ନେ ବିନା ସୂଚନା ନେ ରାତାରାତି ରାସ୍ତା ଖୋଲି ଦେଇଛେ, ଆର୍ ଇଥିର ଲାଗି କେନ୍ସି ବାଇପାସ ବ୍ୟବସ୍ଥା ନାଇ କରି। ଇ ରାସ୍ତାନେ ବହୁତଟେ ହସ୍ପିଟାଲ, ସପିଂ ମଲ, ସରକାରୀ ଅଫିସ ରହିଥିବାର ବେଲକେ ଅଧଘଣ୍ଟା ରାସ୍ତାକେ 5-10 କିଲୋମିଟର ବୁଲିକିନା ଯିବାକେ ପଡ଼ୁଛେ। ତାର ସାଙ୍ଗେ ପାଦେ ଚାଲିକିନା ଯାଉଥିବା ଲୋକଙ୍କର ଲାଗି ଗୋଟେ ଅସ୍ଥାୟୀ ଝୁଲନ୍ତା ପୋଲ ହେଇଥିବାର କହିଛନ୍ ସହରବାସୀ। ଉଷ ନେଇ ଆସିଥିଲି ମେଡ଼ିକାଲକେ, ଏଥିଲାଗି ସାଇକେଲିଂ ଆମେ କରୁଛୁଁ, ଆମେ ଆଉ ନାଇଁ ପାର୍ବାର ସ୍କୁଟର ଫୁଟର ଜଲ୍ଦି ଏକଦମ ଇମିଡ଼ିଏଟ ଆକ୍ସନ ନେବାର କଥା। ରାତି ଦିନ ହେଇକିରି ରାତ ଦିନ ପୁରା କାମ ଯଦି କରବେ ଆଉ ଜଲ୍ଦି ସରବାର କଥା, ଜଲ୍ଦି ନାଇଁ ସରିଲେ ଏନ୍ତା ଆମେ ଖାଲି ସିନିୟର ସିଟିଜେନ୍ କାଣା ଅଲ୍ ଦି ପିପୁଲ ୱିଲ୍ ସଫର ମଚ୍। ଏଟା ବ୍ରିଜ୍ ବନା ଚାଲିଛି ବୋଲେ କିଛି କାମ ନାଇଁ ହେବା, ମାସେ ହେଇଗଲାନ। ହଁ ହଁ, ତିନି ମାସ ଭିତରେ କମ୍ପ୍ଲିଟ୍ କରିକି ଦିଅ ବୋଲି କୁହା ହେଇଛି କଲେକ୍ଟର ଆଜ୍ଞା କହିଛନ୍। ଏଟା ବ୍ୟବସ୍ଥା ବୋଲେ ସେ ତିନା ଘଣ୍ଟେଶ୍ୱରୀ ମୋତେ ତିନା ତିନି ଚାରିଟା ଦେଇ ଦେଇଛନ୍, ସେଥି ଲୋକ ଯାଉଛନ୍ ଆଉଛନ୍। ହଁ, ଲୋକ ଯେନ୍ତା ଯାଉଛନ୍ ଚାଲି ଚାଲି ଯେ ହେଉଛେ, ଗାଡ଼ି ମୋଟର ବହୁତ ଅସୁବିଧା ହେଉଛନ୍, ମେଡ଼ିକାଲ କେସ୍ ହେଲେ ବି ବହୁତ ଅସୁବିଧା ହେଉଛନ୍। ଯାଉଛନ୍ ଆମ କମଲି ବଜାର ଆଡ଼ୁ ଯାଉଛନ୍, ଘୁରିକି ଯାଉଛନ୍, ନାତି ଆଡ଼ୁ ଦୋଲବନ ଆଡ଼ୁ ଯାଉଛନ୍। ପୋଲ କାମ ତିନି ମାସ ଭିତରେ ସରବା ବୋଲି ଜିଲ୍ଲା ପ୍ରଶାସନକେ କଥା ଦେଇଥିଲା ପୂର୍ତ୍ତ ବିଭାଗ, କିନ୍ତୁ ଡେଢ଼ ମାସ ହେବା କାମ ମୂଲ ହେଇନଥିବାର ବେଲକେ କାମକେ ତିନି ମାସ ନାଇଁ 3 ବର୍ଷ ଲାଗ୍ବା ବୋଲି ସହରବାସୀ ଅଭିଯୋଗ କରିଛନ୍। ସିଆଡ଼େ ବାବଦନେ ପଚରାବାନୁ କ୍ୟାମେରା ଆଖେ ମୁଁ ନାଇଁ ଖୁଲବାର ପୂର୍ତ୍ତ ବିଭାଗର କେନ୍ସି ବିଭାଗୀୟ ଅଧିକାରୀ। ଏଇଟା ବିଗ୍ ବଜାରକୁ ଯାଉଛି, ଏଇଟା ମେନ୍ ରୋଡ଼ ଆଇନେ ସଞ୍ଜୀବନୀ ହସ୍ପିଟାଲ ବି ଅଛେ, ଆଉ ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରାଣ କେନ୍ଦ୍ର ଆଏ, ଆଉ ନିହାତି ତା ଲାଗି କିଛି ଗୋଟେ କରବାର କଥା। ଆମର ଯାତାୟାତରେ ବହୁତ ପ୍ରୋବ୍ଲେମ ହେଉଛେ, ସ୍ପେସିଆଲି ଆମେ ଟ୍ରେନ୍ ଧରବାର ବେଲେ ବହୁତ ଅସୁବିଧା ହେଉଛେ। ରାତି 2 ବଜେ ଟ୍ରେନ୍ ଧରବାର ବେଲେ ଆମେ ଟ୍ରେନ୍ ହିଁ ଯିବାର ଲାଗି ବି ଆଉ ନାଇଁ ଚାହିଁବାର ଇ ପୋଲ ଲାଗି ବୋଲି। ଦିନ ଗଡ଼ୁଛେ ହେଲେ ପୁଲିଆ ନିର୍ମାଣ ନାଇଁ ସରବାର, ଆର୍ ଇ ନେଇକରି ଆମେ ପୂର୍ତ୍ତ ବିଭାଗର ବଡ଼ ଅଫିସର ନୁ ଛୋଟ ଅଫିସର ସହ ଯୋଗାଯୋଗ କଲୁ, ହେଲେ କ୍ୟାମେରା ଗାଡ଼ି କିଏ ମୁଁ ନାଇଁ ଖୁଲ୍ଲେ, କିଏ ଛୁଟି ନ ଅଛେ ତ ଆଉ କିଏ ଫୋନ୍ ନାଇଁ ଉଠାବାର, ଯେନ୍ଟାକେ ନେଇକି ଆଦେ ବଡ଼ ପ୍ରଶ୍ନ ଉଠୁଛେ କେବେ ସରବା ଇ ପୁଲିଆ କାମ, ତାହାକେ ଦେଖ୍ବାର୍କେ ରହିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂ ସାଙ୍ଗେ ମଳୟ ଭାଇ ଅର୍ଗସ ନ୍ୟୁଜ୍।